ଶନି ବାର ଦିନ ଯେତେବେଳେ ଆସୁଛନ୍ତି ପାଣ୍ଡିଆନ ସାର୍, ଆମେ ଦେଖିଲା ବେଳକୁ ଗଣ୍ଡେ ଚାମଚା ତାଙ୍କ ସାଙ୍ଗେ ଚାରିଟା ବୁଲିକିରି ସେ ତାଙ୍କୁ ସିଧା ସେ କୋଣ ପଟେ ପଶିକି ଯାଉଛନ୍ତି। କିନ୍ତୁ ମୁଁ ଯଦି ଯିବି ଲାଇନ୍ରେ, ପାଣ୍ଡିଆନ ସାର୍ କାହିଁକି ଯିବେ ସାଇଡ଼୍ରେ? କ'ଣ ସେ କିଏ କି? ତାଙ୍କ ପାଇଁ ମଙ୍ଗଳାଳି ଯିବେ, ସିଏ ଭିତରେ ବସିକି ଜୟ ବିଜୟ ଦୁଆର ପାଖରେ ଯାଇକି ମଙ୍ଗଳାଳି ଦେଖିବେ। ସିଏ କ'ଣ ଦାସିଆ ବାହୁରୀ ନା ସିଏ ଭକ୍ତ ସାଲବେଗ ନା ସିଏ ଭକ୍ତ ବିଧୁର? ସିଏ ହେଲା କାଞ୍ଚିର ଲୁଟେରା, ବାପ ତିଆରି କରିଥିଲେ କି ତମର ଏ ମନ୍ଦିର? ହଁ, ତମେ କିଆକୁ ରୋକିବା ପାଇଁ? ପୁରୀ ଲୋକ ଦର୍ଶନ କରିବାକୁ ଯାଇପାରୁନାହାନ୍ତି, ଓଡ଼ିଶା ଲୋକ କାନ୍ଦୁଛନ୍ତି ଆସିକି ଏଠି ବାହାରେ ଠିଆ ହେଇକିରି, ତମେ କିଆକୁ ଲୋକଙ୍କୁ ରଖୁଛ? ୟାକୁ ପ୍ରତିବାଦ କରିବ କିଏ? ଜଗନ୍ନାଥ ସେନା କରିଛି, କରିବ। ଅକ୍ଟୋବର 3 ଓଡ଼ିଶା ବନ୍ଦ, କେଉଁ ଦଳ ଦରକାର ନାହିଁ ଆମର। ଏଠି ପୁରୀରେ 4 ଦୁଆର, ଆପଣ ଚିନ୍ତା କରନ୍ତୁ, ବଡ଼ ଦଳ ଯେତେବେଳେ ତିଆରି ହେଇଥିଲା, ଶ୍ରୀମନ୍ଦିର ତିଆରି ହେଲାବେଳେ ପୁରୀରେ କେତେ ଲୋକ ଥିବେ? କିଛି 100 ଲୋକ କି କିଛି 1000 ଲୋକ ଥିବେ? ଓଡ଼ିଶାରେ କେତେ ଲୋକ ଥିବେ ଆଜ୍ଞା? କିଛି 100 କିଛି 1000 ଲୋକ ଥିବେ। ଯଦି ଏତିକି ଲୋକରେ ସେତେବେଳେ ଏଡ଼େ ଏଡ଼େ ଦୁଆର କ'ଣ ପାଇଁ ତିଆରି ହେଇଥିଲା? ଅର୍ଥ ଧର୍ମ କାମ ମୁଖ୍ୟ, ଏଡ଼େ ଦୁଆର କାହିଁ ତିଆରି ହେଇଥିଲା? ଏତେ ଅଳ୍ପ ଲୋକ ଓଡ଼ିଶାରେ ଥିଲେ, ଛୋଟିଆ ଛୋଟିଆ ଦୁଆର ତିଆରି ହେଇଥାନ୍ତେ, ଗୋଟେ ଦୁଆର ତିଆରି ହେଇଥାନ୍ତେ ମନ୍ଦିରରେ, ସେ କାହିଁ ତିଆରି କରିଥିଲେ? ନା ଆଗକୁ ଲକ୍ଷ ଲକ୍ଷ ଲୋକ ଆସିବେ, 4 ଦୁଆର ଥିଲେ, ଅର୍ଥ ଧର୍ମ କାମ ମୁଖ୍ୟ, ଚାରିପଟେ ଲୋକ ଯିବେ ଆସିବେ, ଗହଳି ହେବନି। ତାମିଲ ସରକାର ଏଠି କ'ଣ କଲେ ଓଡ଼ିଶାରେ? ବର୍ତ୍ତମାନ ତାଙ୍କ ଇଚ୍ଛା ଅନୁସାରେ ଯେମିତି ତାମିଲନାଡ଼ୁ ସବୁ ଲାଇନ୍ ଲଗେଇକିରି ଘାଣ୍ଟୁଛନ୍ତି ପକେଇକିରି, ସେଇଠି ବୁଲୁଥିବୁ ସେମିତି ଏଠି ଲଗେଇଦେଲେ। ଏଠି ଜିଲ୍ଲାପାଳ ଏବଂ ପ୍ରଶାସକ କହୁଛନ୍ତି ଆମେ ଦୁଆର ଫିଟେଇ ପାରିବୁନି, ଉପରୁ ଅର୍ଡ଼ର ନାହିଁ। କିନ୍ତୁ ଉପର ଲୋକଟା କିଏ? ତମେ କ'ଣ ଫିଟେଇବ? ଗୋଟେ ଧାର୍ମିକ ସଂସ୍ଥା, ସରକାର ଧାର୍ମିକ ସଂସ୍ଥାରେ କାହିଁ ମୁଣ୍ଡ ପୁରେଇବେ? କୌଣସି ମସଜିଦ କି କୌଣସି ଚର୍ଚ୍ଚରେ କାହିଁ କେଉଁଠି ଦୁଆର ବନ୍ଦ କରିପାରୁନ? ମନ ଇଚ୍ଛା ମାନେ ଆମେ ଯାହା ଚାହିଁବୁ, କିନ୍ତୁ ସିଏ ଶନିବାର ଦିନ ଯେତେବେଳେ ଆସୁଛନ୍ତି ପାଣ୍ଡିଆନ ସାର୍, ଆମେ ଦେଖିଲା ବେଳକୁ ଗଣ୍ଡେ ଚାମଚା ତାଙ୍କ ସାଙ୍ଗେ 4 ବୁଲିକିରି ସେ ତାଙ୍କୁ ସିଧା ସେ କୋଣ ପଟେ ପଶିକି ଯାଉଛନ୍ତି। କିନ୍ତୁ ମୁଁ ଯଦି ଯିବି ଲାଇନ୍ରେ, ପାଣ୍ଡିଆନ ସାର୍ କାହିଁ ଯିବେ ସାଇଡ଼୍ରେ? କ'ଣ ସେ କିଏ କି? ତାଙ୍କ ପାଇଁ ମଙ୍ଗଳାଳି ଯିବେ, ସିଏ ଭିତରେ ବସିକି ଜୟ ବିଜୟ ଦୁଆର ପାଖରେ ଯାଇକି ମଙ୍ଗଳାଳି ଦେଖିବେ। ସିଏ କ'ଣ ଦାସିଆ ବାହୁରୀ ନା ସିଏ ଭକ୍ତ ସାଲବେଗ ନା ସିଏ ଭକ୍ତ ବିଧୁର? ସିଏ ହେଲା କାଞ୍ଚିର ଲୁଟେରା। ଯେମିତି ମୋ ରାଜା ଦକ୍ଷିଣାତ୍ୟକୁ ତାମିଲନାଡ଼ୁକୁ ଯାଇକିରି କାଞ୍ଚିରୁ 12 ହାତୀରେ ତାଙ୍କୁ ହରେଇକିରି ଜଗନ୍ନାଥ ବଳଭଦ୍ର କଳା ଧଳା ଘୋଡ଼ାରେ ଯାଇକିରି 12 ହାତୀରେ ସୁନା ଗହଣା ନେଇକି ଆସିଥିଲେ, ଇଏ ଏଠୁ 12,000 ଟ୍ରକ୍ରେ ଓଡ଼ିଶାଟାକୁ ଲୁଟିକି ବର୍ତ୍ତମାନ ତାମିଲନାଡ଼ୁ ନେଇକି ତାର ପ୍ରତିଶୋଧ, ତାଙ୍କର ଯାହା ପ୍ରତିଶୋଧ ଥିଲା ସେ ପ୍ରତିଶୋଧ ସେ ପୂରଣ କରୁଛନ୍ତି। ଏଇଥିପାଇଁ ଆକୁ ବିରୋଧ କରିକିରି ଲୋକଙ୍କ ଧାର୍ମିକ ଅଧିକାର, ଚାରିଦୁଆରେ ସମସ୍ତଙ୍କୁ ଛଡ଼ାଯାଉ ସବୁ ଭକ୍ତଙ୍କୁ, ଆମକୁ ତ ପୁରୀ ଲୋକଙ୍କୁ ଛଡ଼ା ହେଉଛି, କିନ୍ତୁ ଓଡ଼ିଶା ସାରା ଲୋକଙ୍କର ଗୋଟେ କଥା, ଆମେ ଜୀବନରେ ବଞ୍ଚିଥିଲା ବେଳେ ଟିକେ ଭଲରେ କାଳିଆକୁ ଦର୍ଶନ କରିବୁ, ଭଲକି ଅଭଡ଼ା ଗଣ୍ଡେ ଖାଇବୁ, ଆଉ ରତ୍ନମଣ୍ଡାଟା ସୁରକ୍ଷିତ ରହୁ। ଗୋଟେ ଓଡ଼ିଆରେ ଏଇଟା ହେଲା ବର୍ତ୍ତମାନ ସବୁଠୁ ବଡ଼ କଥା। ମାଲକାନଗିରିରୁ ମୋତେ ସାର୍ ଫୋନ୍ କରିଥିଲେ, ଜଣେ ରିଟାୟର୍ଡ ହେଡ଼ମାଷ୍ଟର, ଦୁଃଖରେ କହିଲେ କାନ୍ଦିକିରି ଆମେ ଆଉ ଦର୍ଶନ କରିପାରିବୁନି, ଇଏ ଯେଉଁ ଲାଇନ୍ ହେଉଛି ଏଥର ତ ଗଲେ ଆମେ ମରିଯିବୁ। ଚାରିଦୁଆର ସିନା ଖୋଲା ହେଲେ ଆମେ ଯେ ଯାହା ଦୁଆରେ ଯିବୁ, ମୋ ବହୁ ଧର୍ମ ଦୁଆରେ ଯିବୁ, ସିଂହ ଦୁଆରେ, ବାପ ତିଆରି କରିଥିଲେ କି ତମର ଏ ମନ୍ଦିର? ହଁ, ତମେ କିଆକୁ ରୋକିବା ପାଇଁ? ପୁରୀ ଲୋକ ଦର୍ଶନ କରିବାକୁ ଯାଇପାରୁନାହାନ୍ତି, ଓଡ଼ିଶା ଲୋକ କାନ୍ଦୁଛନ୍ତି ଆସିକି ଏଠି ବାହାରେ ଠିଆ ହେଇକିରି, ତମେ କିଆକୁ ଲୋକଙ୍କୁ ରଖୁଛ? ୟାକୁ ପ୍ରତିବାଦ କରିବ କିଏ? ଜଗନ୍ନାଥ ସେନା କରିଛି, କରିବ। ଅକ୍ଟୋବର 3 ଓଡ଼ିଶା ବନ୍ଦ, କେଉଁ ଦଳ ଦରକାର ନାହିଁ ଆମର। ଆମେ ଦେଖିବା ଜଗନ୍ନାଥଙ୍କୁ କେଉଁ ଦଳ ଭଲ ପାଉଛି ନା ମିଛରେ ଖାଲି କାନ୍ଦୁଛନ୍ତି ଡ୍ରାମା କରିକିରି। ଓଡ଼ିଶା ବନ୍ଦ ହେବ, ହର୍ତ୍ତାଳ ହେବ, କିନ୍ତୁ ଗୋଟେ ସର୍ତ୍ତରେ ହେବ, କୋର୍ଟ ଖୋଲା ରହିବ, ମେଡ଼ିକାଲ ଖୋଲା ରହିବ, ଟ୍ରେନ୍ ଖୋଲା ରହିବ, ଯଦି ପରୀକ୍ଷା ଥିବ ସେ ପରୀକ୍ଷା ହଲ୍ ଖୋଲା ରହିବ, ଅଟୋ ବନ୍ଦ, ଚକ ବନ୍ଦ, ଅଖ ବନ୍ଦ, ସବୁ ବନ୍ଦ ରହିବ, ସାଇକେଲ ଗଡ଼ିବ, ଦରକାର ପଡ଼ିଲେ 3-ଚକିଆ ରିକ୍ସା ଗଡ଼ିବ, କିନ୍ତୁ ଏଇଟା ଦେଖିବାକୁ ପଡ଼ିବ ଆମକୁ କାଳିଆ ପାଇଁ ଗୋଟେ ଦିନ ବନ୍ଦ। ତାହେଲେ ଏମାନେ ଜାଣିବେ ଯେ ଗଣତନ୍ତ୍ରରେ ଗଣଙ୍କର କ'ଣ ଅଧିକାର, ଗଣମାନେ ଚାହିଁଲେ ହିଁ ଏଇଟା ବନ୍ଦ ହେବ। ଏବଂ ଏଇ ବନ୍ଦଟା ସରକାର ଉପରେ ପ୍ରଭାବ ପଡ଼ିବ ଯେ ଆମ ଉପରେ ମଧ୍ୟ ଲୋକ ରାଗିଲେଣି, ଥଣ୍ଡା ହେବେ ସେମାନେ। ନବୀନ ବାବୁଙ୍କୁ ଗୋଟେ ଏସି ରୁମ୍ରେ ରଖିଦେଇକିରି ଦସ୍ତଖତ କରିକିରି 300 ଫାଇଲ୍ ଡେଲି ଯାଉଛି, 3 ଦସ୍ତଖତ ହେଉଛି, ଏବଂ ତାକୁ ହିଁ ତାହାରି ମାଧ୍ୟମରେ ଇଏ ତାଙ୍କର ସବୁ କାମ କରେଇ ନେଉଛନ୍ତି। ଏଠି ପୁରୀରେ ଦେଉଳ ଚାରିପଟେ ଯେଉଁ ପ୍ରକଳ୍ପ କାମ ହେଉଛି 3,200 କୋଟି ଟଙ୍କାର, ୟାର ମାଟି ବହୁଛି ତାମିଲ ଟ୍ରକ୍, ୟାର ଚିପ୍ସ ବହୁଛି ତାମିଲ ଟ୍ରକ୍, ୟାର ଗୋଡ଼ି ବହୁଛି ତାମିଲ ଟ୍ରକ୍, ଆଉ କଣ୍ଟ୍ରାକ୍ଟ କରୁଛନ୍ତି ତାମିଲନାଡ଼ୁ ଲୋକ। ଓଡ଼ିଶା ବଞ୍ଚ, ନବୀନ ବାବୁଙ୍କର ବୟସ ବହୁତ ହେଲାଣି, ଭଗବାନ କରନ୍ତୁ ସେ ଆହୁରି ବଞ୍ଚନ୍ତୁ, କିନ୍ତୁ ଆଉ ଥରି ଥରି କିରି ଗୋଡ଼ ହାତ ଏମିତି ଏମିତି ହେଇକିରି ଆଉ ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ, ରେଷ୍ଟ ଦିଆଯାଉ। ଆଉ ବିଜେଡ଼ି ପ୍ରତି ଆମର ଇଣ୍ଟରେଷ୍ଟ ରହୁନି, ଆମର ବହୁତ ଇଣ୍ଟରେଷ୍ଟ ଥିଲା ବିଜୁ ବାବୁଙ୍କ ପୁଅ, ଆମେ ଚାହୁଁଥିଲୁ ସେ ଆସନ୍ତୁ, କିନ୍ତୁ ଯେଉଁ ଧନ୍ଦା ସିଏ ଏଇନେ କରୁଛନ୍ତି ଆମକୁ ଆଉ କାହିଁ ସ୍ମାର୍ଟ ଲାଗୁନି। ଗୋଟେ ମୁଖ୍ୟମନ୍ତ୍ରୀ ଯାଇପାରୁନାହାନ୍ତି, ଗୋଟେ ତାମିଲ ଲୋକକୁ ପଠାଉଛନ୍ତି ଲୋକଙ୍କ ପାଖକୁ, ସିଏ କ'ଣ ବୁଝିବ ଆଜ୍ଞା? ସିଏ ଯାଇକିରି କେଉଁଠି କାଳି ମାଡ଼ ଖାଇଲାଣି, କେଉଁଠି ଯାଇକି ସିନ୍ଦୁର ଲଗା ଖାଇଲାଣି, କେଉଁଠି ଯାଇକି ତାକୁ ଫୁଲ ଦେଲେଣି ଝିଅ ପିଲାମାନେ। ଏଇ ଯେଉଁ ଡ୍ରାମା ଚାଲିଛି ଓଡ଼ିଶାରେ, ଏ ଡ୍ରାମା ବିଜୁ ବାବୁ ବସିଥିଲେ କେବେ ହେଇନଥାନ୍ତା। ଯଦି ପ୍ରକୃତରେ ବିଜୁ ବାବୁଙ୍କର ଅସଲି ପୁଅ ତାହେଲେ ଇଏ ଆକୁ ରୋକିବେ ନା, ଯଦି ନକଲି ପୁଅ ତାହେଲେ ଏଇ ଡ୍ରାମା, ଏଇ ପାଦଛଟା, ଏ ଚାମଚାଗିରି, ଏ ଦଲାଲି, ଏ ଲୁଟ୍ ଏମିତି ଓଡ଼ିଶାରେ ଚାଲିଛି, ଚାଲୁ ରହୁଥିବ, ଆମେ ମଧ୍ୟ ଲଢ଼େଇ ଚାଲୁ ରଖିବୁ, ଯେଉଁ ପର୍ଯ୍ୟନ୍ତ ଏମାନଙ୍କୁ ନ ହଟେଇଛୁ, ଓଡ଼ିଶାର ଚାମଚାଗିରି ଲୁଟ୍ ତରାଜ ନ ହଟିଛି, ଏ ଲଢ଼େଇ ଚାଲିଛି, ଚାଲୁ ରହିବ। ଜୟ ଜଗନ୍ନାଥ।